ବୁଲା ଷଣ୍ଢ ବୁଲା କୁକୁର ଗୃହପାଳିତ ପଶୁ ଗାଈ ବାହାରେ ବୁଲୁଛନ୍ତି। ଅଭାବ ହେଲେ ଯେମିତି ସ୍ୱଭାବ ନଷ୍ଟ ହୁଏ ସେମିତି କିଛି ଜୟପୁର ସହରର ଦୃଶ୍ୟ ଦେଖିବାକୁ ମିଳିଥିଲା। ବୁଲା କୁକୁରକୁ ଦୟା କରି ବିଚାରି ରାସ୍ତାରେ ଯାଉଥିବା ଲୋକମାନେ ତାକୁ ବିସ୍କୁଟ ଦେଉଥିଲେ ଏବଂ ଗାଈ ଗୋରୁମାନେ ମଧ୍ୟ ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସୋସାଇଟି ଟିଭି ଜରିଆରେ ଅନୁରୋଧ ରହିଲା ଲକଡାଉନ ସମୟ ସୀମା ପର୍ଯ୍ୟନ୍ତ ଏହି ନିରୀହ ପଶୁମାନଙ୍କୁ ସାଧାରଣ ଜନସାଧାରଣ କିଛି ଖାଇବାକୁ ଦିଅନ୍ତୁ, ଯାହାଫଳରେ ଭୋକ ଦାଉରୁ ସେମାନେ ରକ୍ଷା ପାଇବା ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାରୁ ବଞ୍ଚିଯିବେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।